ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଲେ ଯୁବ ସମାଜସେବୀ ପ୍ରଦୀପ ପରିଡ଼ା। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ଗ୍ରାମର ନିୟତପୁର ଗ୍ରାମର କାଙ୍ଗାଳି ଚରଣ ବାରିଙ୍କ ପରିବାର ରୋଷେଇ କରୁଥିବା ଅବସ୍ଥାରେ କୌଣସି ଏକ କାରଣରୁ ଗ୍ୟାସ୍ ଲିକ୍ କରି ଟାଙ୍କିଟି ସମ୍ପୂର୍ଣ୍ଣ ଭାବେ ଜଳିବାକୁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଅଧିକ ମାତ୍ରାରେ ଥିଲା ଯେ ପାଖରେ ଥିବା ପଡ଼ୋଶୀ ଘର ରମେଶ ବାରିକ, ବଙ୍କା ମଳିକ, ବିଦ୍ୟାଧର ମଳିକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସମାଜସେବୀ ପ୍ରଦୀପ ପରିଡ଼ା ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟିବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଅଗ୍ନି ବିପନ୍ନ ପରିବାରଙ୍କୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଯୁବ ସମାଜସେବୀ ପ୍ରଦୀପ ପରିଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଶନ ନ୍ୟୁଜ୍।